କଥାରେ ଅଛି ସରକାରୀ ମାଲ ଦରିଆମେ ଡାଲ। ଏଇଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଖୋଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଞ୍ଚଳ ମଇଁଶିଆଲଣ୍ଡା ପଞ୍ଚାୟତର ଦୁଧିଆ ନାଳଗି ଗାଁରେ। ଆପଣମାନେ ଦେଖନ୍ତୁ ଏ ପିଚୁ ଚାରିଦିନ ତଳେ ହୋଇଥିଲା ବେଳେ ବର୍ତ୍ତମାନ ଛେଲା ଛେଲା ପିଚୁ ଖାଲି ହାତରେ ଉଠିଯାଉଛି ଏବଂ ଲୋକମାନଙ୍କୁ ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ଭିଜୁଆଲ ଦେଖେଇବେ କେଉଁଭଳି ଭାବରେ ପିଚୁଗୁଡ଼ିକ ରାସ୍ତାରୁ ଉଠିଯାଇଛି ଏବଂ ଲୋକମାନେ ଏଠି ଏକାଠି ହୋଇଛନ୍ତି। ଯେହେତୁ ନିର୍ବାଚନର ବିଗୁଲ ଆଜି ବାଜିଛି ଏବଂ ନିକଟରେ ନିର୍ବାଚନ ହେବ, ତର୍ବରିଆ ଭାବେ କେମିତି କାମ ହେବ, ଲୋକ କେମିତି ଭୋଟ ଦେବେ ଏବଂ ନିକଟରେ ଏହି ପଞ୍ଚାୟତରେ ଯେତେବେଳେ ରଣେନ୍ଦ୍ର ବାବୁ ଆସିଥିଲେ ଲୋକ ଘେରିଥିଲେ ଏବଂ କହିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ କାମ ହେବ, ତୁମେ ଠିକ୍ସେ ଭୋଟ ଦିଅ। ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଭାଇ ଟିକେ ଆପଣଙ୍କ ପରିଚୟ ଦେବେ। ମୋ ନାଁ ମନୋଜ କୁମାର ବାନାରା, ଗ୍ରାମ ଦୁଧିଆନାଳୀ, ମଇଁଶିଆଲଣ୍ଡା ପଞ୍ଚାୟତ। କ'ଣ କହିବେ, କ'ଣ ଅସୁବିଧା ହେଇଛି ଆପଣମାନଙ୍କର? ଅସୁବିଧା ଏଇଆ ହେଇକି ଯେ ସରକାର ଆମଠୁ ଭୋଟ ନେବେ, ଆମଠୁ ଟିକସ ନେବେ, ଲାଷ୍ଟରେ ଏମିତି ନିମ୍ନଗାମୀ ସବୁ କାମ କରିବେ। ଦେଖନ୍ତୁ, ଆମଠୁ ଭୋଟ ନାହିଁ, ଆମଠୁ ଟିକସ ନାହିଁ, ସରକାର ଆମରି ସରକାର ହେଇ ଆମକୁ ସୂଚନା କରିଛି। ଯେହେତୁ ଆମେ ଏଇ ଅଞ୍ଚଳଟା ହେଉଛି ଆଦିବାସୀ ଅଞ୍ଚଳ, ତେଣୁକରି ଏଇଠି ଆବାଜ ଉଠେଇବାକୁ କେହି ନାହାନ୍ତି। ତେଣୁକରି ରାଜନେତାମାନେ ଜାଣିଛନ୍ତି ଯେ ଆଦିବାସୀ ଏରିଆରେ ଆମେ କିଛି ବି କରୁ, କିନ୍ତୁ ଆଦିବାସୀ ଭାଇ କିଛି କରିପାରିବନି, କାହିଁକିନା ସେମାନେ ହେଉଛନ୍ତି ଜଙ୍ଗଲିଆ, ଜଙ୍ଗଲିଆ କିଛି ବି କରିପାରିବନି, ଆମେ ଯାହା କହିବା ସେମାନେ ସେଇଆ କରିବେ, ସେଇଥିପାଇଁ ଆଜି ଏଇ ଅବସ୍ଥା। ନିକଟରେ ରାଜାବାବୁ ଆସିଥିଲେ ଆପଣଙ୍କ ଗାଁକୁ ଏବଂ ଆପଣମାନେ ତାଙ୍କୁ ଘେରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ସମସ୍ୟା ଅଛି ସମାଧାନ କରାଯିବ, ଏହା କ'ଣ ତା'ର ପ୍ରତିଫଳନ କି? କ'ଣ କହିବେ, ବୋଧେ ହୁଏ ଆମ ଅନୁସାରେ ବୋଧେ ହୁଏ ରାଜାବାବୁଙ୍କ ଶକ୍ତି ବୋଧେ ଏଇଠି ବହୁତ କମିଗଲା। ସେ କୁହନ୍ତି ମୁଁ ଓଡ଼ିଶାରେ ଜଣେ ନମ୍ବର ୱାନ୍ ନେତା, ନମ୍ବର ୱାନ୍ ରାଜନେତା, ବୋଧେ ଏଇଆ ହେଉଛି ରାଜାବାବୁଙ୍କ ନମ୍ବର ୱାନ୍ର କାରଣ ହେଉଛି ବୋଧେ ଏଇଆ, ଯାହାକି ଏଇଭଳି ବୋଧେ ଏଇ ଏମିତି ବୋଧେ ତାଙ୍କରି କାମ ସକାଶେ ଏମିତି ସବୁ ହେଇଛି, ଯାହାକି ଏଇସବୁ କାମ ହେଉଛି ତାଙ୍କର ନମ୍ବର ୱାନ୍ କାମ ଯାହା ଆପଣ ଦେଖିପାରୁଥିବେ। ଯାହା ଅଭିଯୋଗ ରହୁଛି, ଆପଣମାନେ ଦେଖୁଥିଲେ ଯେ ରାଜନୈତିକ ଲୋକମାନଙ୍କର ହାତ ବାରିଶ କରି ଠିକାଦାର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଏଇ ଯେଉଁ ଦୁର୍ନୀତି ହେଇଛି ଏବଂ ଏ ଯେଉଁ କାମ ମନ ଇଚ୍ଛା କରିଛି, ନିକୃଷ୍ଟମାନର କାମ ହୋଇଛି, ଯାହାଫଳରେ ପିଚୁ ଛେଲା ଛେଲା ହୋଇ ଉଠୁଛି। ଆମ ସାଙ୍ଗରେ ଏ ଅଞ୍ଚଳର ଯୁବ ସଂଗଠକ ଅଭୟ ବାରିକ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ସାର୍ ଟିକେ ଆପଣଙ୍କ ପରିଚୟ ଦେବେ। ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ। ସାର୍ କ'ଣ କହିବେ, ଆଜି ଯେଉଁ ଆପଣ ଏଠିକି ଆସିଛନ୍ତି କେମିତି କ'ଣ ଆସିଲେ, କ'ଣ କରି ତାଙ୍କରି କାମ ସକାଶେ ଏମିତି ସବୁ ହେଇଛି, ଯାହାକି ଏଇସବୁ କାମ ହେଉଛି ତାଙ୍କର ନମ୍ବର ୱାନ୍ କାମ ଯାହା ଆପଣ ଦେଖିପାରୁଥିବେ। ଯାହା ଅଭିଯୋଗ ରହୁଛି, ଆପଣମାନେ ଦେଖୁଥିଲେ ଯେ ରାଜନୈତିକ ଲୋକମାନଙ୍କର ହାତ ବାରିଶ କରି ଠିକାଦାର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଏଇ ଯେଉଁ ଦୁର୍ନୀତି ହେଇଛି ଏବଂ ଏ ଯେଉଁ କାମ ମନ ଇଚ୍ଛା କରିଛି, ନିକୃଷ୍ଟମାନର କାମ ହୋଇଛି, ଯାହାଫଳରେ ପିଚୁ ଛେଲା ଛେଲା ହୋଇ ଉଠୁଛି। ଆମ ସାଙ୍ଗରେ ଏ ଅଞ୍ଚଳର ଯୁବ ସଂଗଠକ ଅଭୟ ବାରିକ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ସାର୍ ଟିକେ ଆପଣଙ୍କ ପରିଚୟ ଦେବେ। ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ। ସାର୍ କ'ଣ କହିବେ, ଆଜି ଯେଉଁ ଆପଣ ଏଠିକି ଆସିଛନ୍ତି କେମିତି କ'ଣ ଆସିଲେ, କ'ଣ ଆକ୍ଚୁଆଲି ଏ ଯେଉଁ ଦେଖନ୍ତୁ ବର୍ତ୍ତମାନ ପଞ୍ଚାୟତ ବିଗୁଲୁ ବାଜିସାରିଛି, ମୋତେ ଦୁଧିଆନାଳୀର କିଛି ଯୁବ ସମାଜସେବୀ ମୋତେ ଡାକିଥିଲେ ଏବଂ ଡାକିକି କହିଥିଲେ ଦେଖନ୍ତୁ କେଉଁ ଭଳିଆ ନିମ୍ନମାନର କାମ ହୋଇଛି। ମୁଁ ଆଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏମାନେ ହେଉଛନ୍ତି ମଇଁଶିଆଲଣ୍ଡାର ଦୁଧିଆନାଳୀ ଗ୍ରାମର ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ଆଦିବାସୀ ଲୋକ, ଏମାନେ ଜଙ୍ଗଲିଆ ଲୋକ, ଏମାନଙ୍କ ଆଖିରେ ଭୂଆଁ ବୁଲାଯାଏ, ଏମାନଙ୍କ ଆଖିରେ ଶୁଖୁଆ କଣ୍ଟା ମାରିଛନ୍ତି ରାଜାବାବୁ। କାରଣ ରାଜାବାବୁ ନିଜେ ହେଉଛନ୍ତି 30 ବର୍ଷର ବିଧାୟକ, ସବୁବେଳେ କୁହନ୍ତି ମୁଁ ଆଠଗଡ଼ ତିଗିରିଆକୁ 1 ନମ୍ବର କରିଛି, କିନ୍ତୁ ଆପଣ ଦେଖିଥିବେ 1 ନମ୍ବରର ନମୁନା। ମୁଁ କୃତଜ୍ଞତା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ 30 ବର୍ଷର ନେତାକୁ 2 ଦିନ ତଳେ କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ପଚାରିଥିଲେ, କେବଳ ଇଲେକ୍ସନ୍ ସମୟରେ ତୁମେ ଆସୁଛ, ଆମମାନଙ୍କୁ ଭୂଆଁ ବୁଲେଇ ଯାଉଛ, ପ୍ରତିଶ୍ରୁତି ଦେଉଛ, ଯାହାର କି ଫଳି ରୂପ ମୁଁ ଦେଖିଲି ଆଜି ଏଇଭଳି ନିମ୍ନମାନ କାମ ହୋଇଛି। ଏଇଥିପାଇଁ ଏଇଟା ହେଉଛି 52 ଲକ୍ଷ ଟଙ୍କାର କାମ, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ରାଜାବାବୁ ମାତ୍ର 3-4 ଲକ୍ଷ କି 5 ଲକ୍ଷ ଟଙ୍କାର କାମ କରି ତାଙ୍କର ଯେଉଁମାନେ ଚାମଚା ଅଛନ୍ତି, ଯେଉଁମାନେ ହାତବାରିଶ ଅଛନ୍ତି, ଆଉ ଅବଶିଷ୍ଟ ଟଙ୍କା ନିଜ ପକେଟ୍ରେ ପୁରାଇ ପଞ୍ଚାୟତ ଇଲେକ୍ସନ୍ରେ ଲଢ଼ିବାର ଏଇଟା ଗୋଟେ ପ୍ରୟାସ କରିଛନ୍ତି ଏବଂ ସାଧାରଣତଃ ଲୋକମାନଙ୍କୁ ଭୂଆ ବୁଲେଇଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଗତ ଦିନରେ ମୁଁ କହିଆସୁଛି ସମବାୟର ଯେଉଁଭଳି ଦୁର୍ନୀତି କରିଥିଲେ ଉଭୟ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିମିଲାର ବର୍ତ୍ତମାନ ଏଇଭଳି ଦୁର୍ନୀତି ଏ ରୋଡ଼ ଉପରେ କରିଛନ୍ତି। ମଇଁଶିଆଲଣ୍ଡାରେ ଆପଣ କିଛି ଦିନ ତଳେ ଦେଖିଥିବେ
ସ୍ୱଚ୍ଛ ଭାରତରେ ଏଠି 80 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱଚ୍ଛ ଭାରତରେ ଲୋକଙ୍କ ନାଁ ନାହିଁ କିନ୍ତୁ ପଇସା ହଡ଼ପ ହୋଇଛି। ଆଜି ପର୍ଯ୍ୟନ୍ତ ରାଜାବୁ ମଧ୍ୟ ଏଠି ମହିଷାନଡ଼ରେ ଆସୁଛନ୍ତି, 2 ଦିନ ତଳେ ଆସିଥିଲେ, ମୁହଁ ପଦେ ଖୋଲୁନାହାନ୍ତି। ଏଥିରୁ ସ୍ପଷ୍ଟ ବାହାରିଯାଉଛି ରାଜାବାବୁ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛନ୍ତି ରାଜାବାବୁ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଲୋକମାନଙ୍କର ଟିକସ ପଇସାକୁ କେଉଁଭଳି ଭାବରେ ଠିକାଦାରମାନେ ଠକୁଛନ୍ତି, ଖାଲି ଆଗାମୀ ଦିନରେ ଏଇ ଯେଉଁଭଳି କାରଣ ଯେଉଁମାନେ ଠକାମିରେ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରଶାସନ ସ୍ତରରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମହିଷିଆଲଣ୍ଡା ପଞ୍ଚାୟତରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।